କାଳିକା ପ୍ରସାଦ। ଆମେ ଏବେ କାଳିକା ପ୍ରସାଦରେ ଡଙ୍ଗା ନେଇକି ଯାଉଅଛୁ। ଏବେ କାଳିକା ପ୍ରସାଦର ଆପଣମାନଙ୍କୁ କିଛି ଭ୍ୟୁ ଦେଖାଉଛି, ଦେଖନ୍ତୁ। ଆଉ ଇଏ ହେଉଛି କାଳିକା ପ୍ରସାଦର କିଛି ପାଣିର ଭ୍ୟୁ ୱିଥ୍ ତା ଉପରର ଭ୍ୟୁ। ଆଉ ଆମେ ମାଛ ମାରିବା ଲାଗି ଯାଉଛୁ କନ୍ଦରପୁର ଟୁ ସୁବର୍ଣ୍ଣପୁର। ଅବିକା ଆମେ ସୁବର୍ଣ୍ଣପୁର ପାଖାପାଖି ହେଇ ଆସିଲୁଣି। ବାସ୍, ଆଉ 1 କିଲୋମିଟର ପାଖାପାଖି ଅଛି। ଅବିକା ଆମେ ଆସି ପହଞ୍ଚିଗଲୁ ସୁବର୍ଣ୍ଣପୁରରେ। ସୁବର୍ଣ୍ଣପୁରରେ ଏବେ ମାଛ ଧରା ଧରି କରି ଆମେ ଜାଲରେ ଡଙ୍ଗା କରି ସେ ଜାଲ ଘରକୁ ଫେରି ଖରା ସରୁ ସରୁ ଆସିଗଲା ବର୍ଷା ମେଘ ପବନ। ତେଣୁକରି କିଛି ନ ପାଇ ଯୋଉ ସେ ଡଙ୍ଗା ବୋହି ଆମେ ଆସି ଗୋଟେ ଉପେନ୍ଦ୍ର ଭାଇ, ସ୍ଥାନରେ ଆଉ ରହିଗଲୁ। ଯୋଉ ବର୍ଷା ସ୍ଥାନରେ ରହିଲା ପରେ ମାଡ଼କୁ ଭାଇଙ୍କୁ କିଛି ମାଛ ପଚାରିଲି। ମାରିକି ଯୋଉ ସେ ଆସିଲ, ଭାଇ କଣ ତମକୁ ଆଣିଛନ୍ତି ଅବିକା ଶୁଣ। କେମିତି କେମିତି ଲାଗୁଛି କୁହ। କେମିତି ମାଛ ପଇଲେ କି ନାଇଁ, କଣ ନାଇଁ କଣ, ତଥାପି ମାଛ ଫାଛ କେମିତି କଣ ପଇଲେ, କଣ ନାଇଁ, ଟିକେ କୁହ। କିଛି ପଇଲେନି। ପଇଲେନି। ଆଉ ବର୍ଷା ଯୋଉ ଏଇନା ହଉଛି, ଘରକୁ ଯାଇଥିଲେ ଆପଣ ଏଇନା କଣ କରିଥାନ୍ତେ? ଏଠି ବସିଛନ୍ତି। ଏଠି କିଛି ଅସୁବିଧା ନାହିଁ। ବସିଛନ୍ତି ତ, ତାହେଲେ ଠିକ ଅଛି। ତାହେଲେ ଏଠି ସମସ୍ତେ ସେଫ୍ଟିରେ ଆସିକି ବସିଛନ୍ତି, ହେଲେ ଘଡ଼ଘଡ଼ି ଟିକେ ସାଙ୍ଗମାନେ, ଭୟ ଆଉ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ମାଛମାନଙ୍କର ଯେଉଁ ସେଲ୍ଫି ଆପଣଙ୍କୁ ଭଲ ଲାଗିଥାଏ କି ମାଛ ଆପଣଙ୍କୁ ପସନ୍ଦ ହୋଇଥାଏ, ତାହେଲେ ନିଶ୍ଚିନ୍ତ ଭାବେ ମୋ ଭିଡ଼ିଓଟିକି ଲାଇକ୍ କରିବେ ଆଉ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ସମସ୍ତେ ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ ସାଙ୍ଗମାନେ।